କାଲି ଆମେ ଏଇ ଶ୍ଳୋକଟା ପଢ଼ିଥିଲେ। ତଚ୍ଚୋଦ୍ଧବାଶ୍ରୟତି ଯନ୍ତ୍ରୀବିଧ ବିକାର ମାୟାନ୍ତରା ପତତି ନାଦ୍ୟପବର୍ଗୟ ଜନ୍ମାଦୟସ୍ୟ ଯଦମୀତବ ତସ୍ୟ କିଷ୍ଣୁ ରାଦ୍ୟନ୍ତୟୋର୍ଯଦତ୍ତୋସ୍ତି ତଦେବ ମଧ୍ୟେ। କୁହାଯାଇଥିଲା କି ପ୍ରକାର ଠାକୁରଜୀ କହୁଛନ୍ତି, ହେ ଉଦ୍ଧବ, ଏ ଯେଉଁ ତ୍ରିତାପଜ କୁହାଯାଇଛି ଆଧ୍ୟାତ୍ମିକ ଆଦି ତ୍ରିବିଧ ପ୍ରକାର ଯେଉଁ ବିକାର ତୁମକୁ ଆଶ୍ରୟ କରିଅଛି, ତୁମକୁ ଆଶ୍ରୟ କରିଛି, କିନ୍ତୁ ଆକୁ ମାୟା ବୋଲି ଜାଣିବ। ଠାକୁରଜୀଙ୍କ କହିବା ଅର୍ଥ ହେଲା, ଯେଦିନ ପର୍ଯ୍ୟନ୍ତ ଜୀବ ତା'ର ସ୍ୱରୂପ ଜ୍ଞାନ ଉପଲବ୍ଧି କରିନି, ସେଦିନ ପର୍ଯ୍ୟନ୍ତ ତାକୁ ଏଇ ତ୍ରିତାପ କଷ୍ଟ ଦେବ। ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଅନ୍ତସ୍ଥ ଯେଉଁ ସ୍ୱରୂପର ଶରୀର ରହିଛି, ତାକୁ ଉପଲବ୍ଧି ନକଲା ପର୍ଯ୍ୟନ୍ତ ଜଗତରେ ସବୁ ଦୁଃଖକୁ ସେ ସହେ, ସବୁ ଦୁଃଖକୁ ସେ ଗ୍ରହଣ କରିବା ବାଧ୍ୟ ହେବ। କିନ୍ତୁ ଯେଉଁମାନେ ସ୍ୱରୂପ ଉପଲବ୍ଧି ହୋଇଯାଏ, ଏସବୁ ଦୁଃଖ ତାଙ୍କୁ ସ୍ପର୍ଶ କରିପାରେନି। ଏସବୁ ମାୟା ବୋଲି କହିଦେଲେ ଠାକୁରଜୀ। କାହିଁକି ମାୟା? ଯେତେ ସବୁ କଷ୍ଟ ଭୋଗ କରୁଛି, ଦେହଟା ଭୋଗ କରୁଛି, କିନ୍ତୁ ଯେଉଁ ପ୍ରକୃତ ସ୍ୱରୂପ ଯାହାକୁ ଜୀବାତ୍ମା କୁହାଗଲା, ଯିଏକି ଚିନ୍ମୟ ଅଂଶ ଭଗବାନଙ୍କର, ତା'ର ଜାଗତିକ ଦୁଃଖ ସୁଖର କୌଣସି ହିସ ତା'ର ସଂସ୍ପର୍ଶ ନାହିଁ, ସମ୍ପର୍କ ନାହିଁ। ତେଣୁ ମାୟାକୁ ଏଥିପାଇଁ କୁହାଗଲା, ଆର ଆଦି ଆଉ ଅନ୍ତ ଅଛି, ଆରମ୍ଭ ଅଛି, ଶେଷ ଅଛି, ଏ ଶରୀର ଜନ୍ମ ହେଉଛି, ମରୁଛି, କିନ୍ତୁ ଶରୀର ଅନ୍ତସ୍ଥ ଯିଏ ସ୍ୱରୂପ ଚିନ୍ମୟ ଶକ୍ତି, ତା'ର ନା ଜନ୍ମ ଅଛି ନା ତା'ର ମୃତ୍ୟୁ ଅଛି, ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେ ଅବିନାଶୀ ତତ୍ତ୍ୱ ସିଏ, କିନ୍ତୁ ଶରୀର ଜନ୍ମ ହେଉଛି, ମୃତ୍ୟୁ ହେଉଛି। ସେଥିପାଇଁ ଯେତେ ସବୁ ଜଗତ ସମସ୍ତେ ଦୁଃଖ ଅନୁଭବ କରୁଛନ୍ତି, ଏଇଥିପାଇଁ ଯେହେତୁ ସ୍ୱରୂପ ଉପଲବ୍ଧି ହେଉନି, ତେଣୁ ଠାକୁରଜୀ କହୁଛନ୍ତି, ଏ ଉଦ୍ଧବ, ଯେହେତୁ ତୁମେ ଜାଣିଦେବ ନା ତୁମ ବସ୍ତୁକୁ, ତୁମ ନିଜକୁ, ତାହେଲେ ଆଉ ଏ ଦୁଃଖର ଅନୁଭବ ହେବନି। ଆମ ଶରୀର ଭିତରେ ଗୋଟିଏ ସତ୍ ବସ୍ତୁ ଅଛନ୍ତି, ସତ୍ ବସ୍ତୁଟା ହେଉଛି ଭଗବତ ଅଂଶ ଜୀବାତ୍ମା, କିନ୍ତୁ ଶରୀରଟା ବିନାଶଶୀଳ, ତାକୁ ଅସତ୍ କୁହାଗଲା, ଏ ନଷ୍ଟ ହୋଇଯାଏ, ଇଏ ଅବିନାଶୀ ନୁହେଁ। ତେଣୁ ଜନ୍ମ ଆର ମୃତ୍ୟୁ ଏ ଦୁଇଟା ଅସତ୍ ମଧ୍ୟରେ ଗୋଟିଏ ସତ୍ୟ ବସ୍ତୁ ରହିଛି, ଯିଏକି ଜୀବାତ୍ମା। କାଲି ଆଉ ଉଦାହରଣ କହିଥିଲି, ବ୍ୟାଘ୍ର ଦ୍ୱାରା ଜଣେ ଆବିଷ୍ଟ ହୋଇଛି, ଗୋଟେ ପୁରୁଷ ବ୍ୟାଘ୍ର ବେଶ ଧାରଣ କରିବ, ମନେକର ବାଘ, ବାଘ ଭଳିଆ ସେ ଅଭିନୟ କରିବ, ବାଘ ଭଳିଆ ଗର୍ଜନ ବି କରିବ, ହୁଙ୍କାର କରିବ, ଲଲକାର କରିବ, କିନ୍ତୁ ସେ ପ୍ରକୃତିରେ ବାଘ ନୁହେଁ, କାହିଁକିନା ଗୋଟେ ମଣିଷ ବାଘ ବେଶ ହୋଇଛି,
ପ୍ରକୃତ ସେ ଜଣେ ମଣିଷ ବାଘବେଶ ଧାରଣ କରିଛି, ବାଘବତ ସେ କ୍ରିୟା କରୁଛି। ତେଣୁ ବାଘ ତାର ବାଘ ବେଶଟା ହେଉଛି ଗୋଟେ ଅନିତ୍ୟ, ତାର ସୃଷ୍ଟି ହେଲା ତାର ନଷ୍ଟ ଅଛି, କିନ୍ତୁ ମଣିଷଟା ସେ ରହିଛି। ସେଇ ପ୍ରକାର ଏ ଶରୀର ଯେଉଁ ଆମକୁ ମିଳିଛି, ଇଏ ଗୋଟେ ପୋଷାକ ଗୋଟେ, ଏ ଜନ୍ମ ହେଉଛି ମରୁଛି, କିନ୍ତୁ ଶରୀର ଅନ୍ତସ୍ଥ ଯେଉଁ ସ୍ୱରୂପ ଶକ୍ତି ରହିଛି ଯିଏକି ଆତ୍ମା କହିଲା, ତାର ପରିବର୍ତ୍ତନ ନାହିଁ, ତାର ବିନାଶ ନାହିଁ। ଏ ଶରୀରଟା ଗୋଟେ ଖୋଳ, କିଏ ପୁରୁଷ କିଏ ସ୍ତ୍ରୀ, କିଏ ବିପ୍ର କିଏ ଶୂଦ୍ର, କିଏ ପଶୁ ପକ୍ଷୀ କୀଟ ପତଙ୍ଗ ସବୁ ଯେଉଁ ଶରୀର ଗୋଟେ ଗୋଟେ ଖୋଳ ମିଳିଛି, ଇଏ ଜନ୍ମ ହୋଇଛି ଆର ମୃତ୍ୟୁ ଅଛି। କିନ୍ତୁ ଶରୀରକୁ ନେଇକି ଯେଉଁମାନେ ବ୍ୟସ୍ତ ବିବ୍ରତ ସେମାନେ ସଂସାର କଷ୍ଟ ଅନୁଭବ କରନ୍ତି, କିନ୍ତୁ ଶରୀର ଧାରଣ କରି ମଧ୍ୟ ଯେଉଁମାନେ ଶରୀର ଅନ୍ତସ୍ଥ ସ୍ୱରୂପ ଶକ୍ତି ଯେଉଁ ଉପଲବ୍ଧି କରୁଛନ୍ତି ଭଜନ କୀର୍ତ୍ତନ ମାଧ୍ୟମରେ ମହତ୍ କୃପା ଆର ଆଧାରରେ, ସେମାନେ ଏ ଜଗତର କୌଣସି ଦୁଃଖ ତାଙ୍କୁ ସ୍ପର୍ଶ କରିପାରେନି, କୌଣସି ଦୁଃଖ ସ୍ପର୍ଶ କରିପାରିବନି ତାଙ୍କୁ। କହୁଛନ୍ତି ସ୍ଥୂଳ ଦେହ ସୂକ୍ଷ୍ମ, ଦେହଟା ହେଉଛି ସ୍ଥୂଳ, ସୂକ୍ଷ୍ମ ହେଉଛି ମନ, ଏ ଦ୍ୱିବିଧ ଆବରଣରେ ଆତ୍ମସ୍ୱରୂପକେ ଆବୃତ କଲେ ସତ୍ୟ ସ୍ୱରୂପର ଉପଲବ୍ଧି ହୁଏ ନାହିଁ। ସତ୍ୟ ସ୍ୱରୂପ ଯେଉଁ କହିଲା, ସତ୍ୟ ହେଉଛନ୍ତି ସତ୍ୟଂ ପରଂ ଧିମୟ, ସତ୍ୟ ହେଉଛନ୍ତି ଭଗବାନ, ଭଗବତ ଅଂଶ ଆତ୍ମା ଜୀବାତ୍ମା ବି ସତ୍ୟ, ଏ ସତ୍ୟ ବସ୍ତୁ ଆମ ଭିତରେ ରହିଛନ୍ତି, କିନ୍ତୁ ତାକୁ ଆମେ ଉପଲବ୍ଧି କରିପାରୁନେ। ତାର କାରଣ ହେଉଛି ଜୀବାତ୍ମାକୁ ଆବୃତ କରିଛି ଦୁଇଟା ଶରୀର, ଗୋଟେ ହେଲା ସ୍ଥୂଳ ଶରୀର, ଗୋଟେ ହେଲା ସୂକ୍ଷ୍ମ ଶରୀର। ସ୍ଥୂଳ ଶରୀର କାହାକୁ କହିଲା, ଦେହଟାକୁ କୁହାଗଲା, ଏ ଯେ ଫିଜିକାଲି ବଡ଼ି, ଗ୍ରସ୍ ବଡ଼ି ଯାହାକୁ କୁହାଯାଇଛି, ଇଏ ଗୋଟେ ଆବରଣ। ଆଉ ମନ ହେଉଛି ସୂକ୍ଷ୍ମ, ସେ ଗୋଟେ ଆବରଣ। ଏ ଦୁଇଟା ଶରୀରର ଦୁଇଟା ଆବରଣ ମଧ୍ୟରେ ଯେ ସତ୍ୟ ବସ୍ତୁ ରହିଛି ତାକୁ ଆମେ ଉପଲବ୍ଧି କରିପାରୁନେ। ଏଥିପାଇଁ ସ୍ଥୂଳ ଶରୀର ସୂକ୍ଷ୍ମ ମନ ପରିମାଣଶୀଳ ଅର୍ଥାତ୍ ବିକାର ଯୋଗ୍ୟ ନିରୁପାଧିକ ଜୀବାତ୍ମା ତଦ୍ରୁ ବିକାରଧୀନ ନୁହେଁ। ଏ ଆମ ଯେଉଁ ଆତ୍ମା ଉପରେ ଦୁଇଟା ଶରୀର ଯେଉଁ କଭର କରିଛି ନା, ଇଏ ବିକାର ଯୋଗ୍ୟ। ବିକାର ଯୋଗ୍ୟ ମାନେ ଆର ଜନ୍ମ ଅଛି, ଶୈଶବ ପୌଗଣ୍ଡ ବାଲ୍ୟ କୈଶୋର ଯୁବକ ବୃଦ୍ଧ ମୃତ୍ୟୁ ଜରା ରୋଗଗ୍ରସ୍ତ ବିଭିନ୍ନ ପ୍ରକାର ବିକାର ଅଛି, ଆର ଜନ୍ମ ମୃତ୍ୟୁ ଆଦି। କିନ୍ତୁ ଏହାରି ଭିତରେ ଯେଉଁ ଆତ୍ମା ଅଛନ୍ତି ତାଙ୍କର କୌଣସି ବିକାର ନାହିଁ, ସେ ପରିବର୍ତ୍ତନ ନୁହେଁ, ସେ ଅପରିବର୍ତ୍ତନୀୟ, ସେ ନିରୁପାଧିକ କୁହାଗଲା, ସେ ଉପାଧିଗ୍ରସ୍ତ ନୁହନ୍ତି, ଶରୀର ଉପାଧିଗ୍ରସ୍ତ, ଶରୀର ବିଭିନ୍ନ ପ୍ରକାର ଫାଲ୍ତୁ ପରିଚୟ ସବୁ ରହିଛି। ତେଣୁ ଜୀବାତ୍ମା ବିକାରଧୀନ ନୁହନ୍ତି, ତାର ବିକାର ହୁଏନି, ବିକାର ମାନେ ତାର ସ୍ୱରୂପ ପରିବର୍ତ୍ତନ ହୁଏନି, ଏ ଶରୀର ପରିବର୍ତ୍ତନ। ଛୋଟ ସମୟରେ ଯେମିତି ଦେଖାଯିବା, ବୃଦ୍ଧ ସମୟରେ ପୁରା ପରିବର୍ତ୍ତନ ଚିହ୍ନି ହେବନି, ବିକାରଗ୍ରସ୍ତ ଇଏ। ତେଣୁ ଏ ଶରୀର ହିଁ ଜଗତର ବିଭିନ୍ନ ପ୍ରକାର ସୁଖ ଦୁଃଖ ଭିତରେ ରହିଛି, ଇଏ ଜଡ଼ିତ ହୋଇକି ରହିଛି। ନାହାନ୍ତି ବାବା ବୃନ୍ଦାବନ ତେଣୁ କାଳ ବିଚାରରେ ଆଦି ଓ ଅନ୍ତ କ୍ଷଣଭଙ୍ଗର ପ୍ରତୀତିର ସହଚର ନୁହନ୍ତି। ଆତ୍ମା କ୍ଷଣଭଙ୍ଗର ନୁହେଁ, ଶରୀର କ୍ଷଣଭଙ୍ଗର,
ପାଣି ଫୁଟୁକା ଯେଉଁ ପ୍ରକାର ପାଣି ଫୁଟୁକା ଯେମିତି ପାଣିରେ ଦେଖାଯାଏ ବୁଦ୍ବୁଦ୍ ଦେଖାଯାଏ କିଛି ସମୟ ପରେ ବିଳେଇଯାଏ ମିଳିଯାଏ ତଦ୍ରୂପୀ ଶରୀର ଜନ୍ମ ହେଉଛି ମରୁଛି କିନ୍ତୁ କ୍ଷଣଭଙ୍ଗୁର କୁହାଗଲା ଆତ୍ମାର ସେହି ପ୍ରକାର ନୁହେଁ ଉଦାହରଣ ସ୍ୱରୂପ କହିଲେ ରଜୁତେ ସର୍ପଭ୍ରାନ୍ତି ମଧ୍ୟବର୍ତ୍ତୀ କାଳେ ଅବସ୍ଥିତ ରଜୁରେ ସର୍ପଭ୍ରାନ୍ତି ରଜୁ ମାନେ ଦୌଡ଼ି ଦୌଡ଼ିରେ ସାପ ବୋଲି ଭାବିବା ନା ସାପ ପୂର୍ବରୁ ଥିଲେ ନା ପରେ ଅଛି କାରଣ ସେ ଦୌଡ଼ି ନା ସିଏ ଗୋଟେ ଦୌଡ଼ିଟା ପଡ଼ିଛି ତାକୁ ଆମେ ସାପ ବୋଲି ଭାବିବା ସେଟା ଭ୍ରାନ୍ତ ଧାରଣା ସେ ଭ୍ରାନ୍ତ ଧାରଣା ବାସ୍ତରେ କହିଲା ରଜୁରେ ସର୍ପଭ୍ରାନ୍ତି ମଧ୍ୟବର୍ତ୍ତୀ କାଳେ ଅବସ୍ଥିତ କାହିଁକିନା ପୂର୍ବରୁ ସେ ଦୌଡ଼ି ପରେ ବି ସେ ଦୌଡ଼ି ମଝିରେ ତାକୁ ଭୁଲ ବସ୍ତୁ ଆମେ ସାପ ବୋଲି ବିଚାର କରୁଛେ କିନ୍ତୁ ଯଥାର୍ଥ ସେ ଦୌଡ଼ିଟା ସେହି ପ୍ରକାର ଆମର ସ୍ୱରୂପ ହେଉଛି ମହାପ୍ରଭୁ ପରିବା ମହାପ୍ରଭୁ ଭାଷାରେ ଜୀବର ସ୍ୱରୂପ କୃଷ୍ଣଙ୍କର ନିତ୍ୟ ଦାସ କିନ୍ତୁ ଆମକୁ ଶରୀର ଗୋଟେ ପ୍ରାପ୍ତ ହୋଇଛି ଆମ କର୍ମଫଳ ଅନୁସାରେ ଏ ଶରୀରଟାକୁ ଆମେ ନିଜର ବୋଲି ମନେ କରୁଛେ ଆର ଜନ୍ମ ବି ଅଛି ଆର ମୃତ୍ୟୁ ବି ଅଛି କିନ୍ତୁ ଆର ମଧ୍ୟବର୍ତ୍ତୀ ସମୟ ହେଉଛି ଯେଉଁ ଆତ୍ମା ଜୀବାତ୍ମା ସେ ସତ୍ୟ ଏଇ ପ୍ରକାର ତ କଥା ଉଠୁଛନ୍ତି ପ୍ରକୃତ ଉପଲବ୍ଧି ଥକାକାଳୀ ରଜୁ ଜ୍ଞାନ ବିଚାର ଭ୍ରଷ୍ଟ ହୋଇଆ ସର୍ପାନୁମାନ ତାତ୍କାଳିକ ମାତ୍ର ପରକ୍ଷଣେ ପୁନରାୟ ରଜୁ ପ୍ରତୀତି ମଧ୍ୟବର୍ତ୍ତୀ କାଳେ ସର୍ପ ପ୍ରତୀତି ହୋଇତେ ପୃଥକ ଜ୍ଞାନ ପ୍ରଦାନ କରେ ଦୌଡ଼ିଟା ଅଛି ତାକୁ ସାପ ବୋଲି ଭାବିବା ବାସ୍ତରେ ସେ ଦୌଡ଼ି ତେଣୁ ସେ ଭ୍ରାନ୍ତ ଧାରଣା ଏଇଟା ତାତ୍କାଳିକ ପ୍ରତି ତାତ୍କାଳିକ ମାନେ ସେହି ସମୟରେ ସର୍ବକାଳିକ ନୁହେଁ ରଜୁଟା ସର୍ବକାଳିକ ମାନେ ସବୁ ସମୟରେ ଦୌଡ଼ି ଦୌଡ଼ି ରଜୁଟା ସବୁ ସମୟ ପାଇଁ ଭୂତ ଭବିଷ୍ୟତ ବର୍ତ୍ତମାନରେ ରଜୁ ହିଁ ରହିବ କିନ୍ତୁ ତାତ୍କାଳିକ ପ୍ରତୀତି ମାନେ ସେହି ସମୟରେ ଅନୁମାନ ହେଉଛି ବିଶ୍ୱାସ ସାପ ଭଳି କିନ୍ତୁ ସେଇଟା ଭୁଲ ଧାରଣା ସେମିତି ଆତ୍ମା ଯେ କୁହାଗଲା ଇଏ ସର୍ବକାଳିକ ସତ୍ୟ ବସ୍ତୁ ଇଏ ଇଏ ରହିଛି ରହୁଛନ୍ତି ରହିବେ କିନ୍ତୁ ଆକୁ ଆବୃତ କରିଛି ଶରୀରଟା ମିଳୁଛି ପରିବର୍ତ୍ତନ ହେଉଛି ଭିନ୍ନ ଭିନ୍ନ ଶରୀର ସେ ପରିବର୍ତ୍ତନଶୀଳ ତା'ର ମରଣ ଅଛି ଆଦି ଅଛି ଅନ୍ତ ଅଛି ନା ଶରୀର ପୂର୍ବରୁ ଥିଲା ନା ସେ ପରେ ରହିବ କିନ୍ତୁ ଜୀବାତ୍ମା ପୂର୍ବରୁ ଅଛନ୍ତି ପରେ ବି ରହିବେ ତେଣୁ ସେ ପ୍ରକାର ଦେହ ମନ ପ୍ରଭୃତିକେ ବହୁମାନନ କରିବା ଆତ୍ମାର ନିତ୍ୟ ବିଚାର ପରିତ୍ୟାଗ କରା କର୍ତ୍ତବ୍ୟ ନୁହେଁ ଏଥିପାଇଁ ଦେହକୁ ମନକୁ ଏସବୁକୁ ବହୁମାନନ କରି ଏହା ଉପରେ ବେଶୀ ଗବେଷଣା କରିବା ଦେହ ମନ ଉପରେ ବେଶୀ ରିସର୍ଚ୍ଚ କରିବା ଚିନ୍ତନ କରିବା କିନ୍ତୁ ଆତ୍ମାର ନିତ୍ୟ ବିଚାରକୁ ପରିତ୍ୟାଗ କରିବା ଏଇଟା ଠିକ୍ ନୁହେଁ ପ୍ରାୟ ବର୍ତ୍ତମାନ ସମାଜର ଲୋକମାନେ ଏଇ ହିଁ କରନ୍ତି ଆତ୍ମାର ବିଚାରଟାକୁ ଗୁରୁତ୍ୱ ଦିଅନ୍ତିନି ଆତ୍ମା ଉପରେ ଯେଉଁ ଆବରଣ ଢାଙ୍କୁଣୀ ଯେଉଁ ଅଛି ମନଟା ଆଉ ଶରୀରଟା ଆହୁରି ଉପରେ ବେଶୀ ଗବେଷଣାରତ ସାରା ସମାଜ ଏଥିପାଇଁ ଦୁଃଖ ପାଉଛନ୍ତି ସବୁ କିନ୍ତୁ ଯେଉଁମାନେ ମହତ୍ କୃପାରୁ ଯେଉଁମାନଙ୍କର ଅନୁଭବ ହେଉଛି ନା ନିଜ ତତ୍ତ୍ୱ ବିଷୟରେ ସେମାନେ ସେ ଜଗତର କଷ୍ଟରୁ ଦୂରେଇଥାନ୍ତି ତେଣୁ ଆତ୍ମବସ୍ତୁ ଅନାତ୍ମ ପ୍ରତୀତି ଉଭୟ ଏକ ନୁହେଁ ଆତ୍ମବସ୍ତୁ ଅନାତ୍ମ ପ୍ରତୀତି ଏଇଟା ଏକ ନୁହେଁ କହିଲେ ଆତ୍ମାକୁ କୁହାଯିବ ତାକୁ ଅନାତ୍ମ ବୋଲି ଭାବିବ ତାକୁ ଯେମିତି ଜଡ଼ା ଆତ୍ମା ହେଉଛି ଭଗବାନଙ୍କର ଅଂଶ ଚିତ୍ ବସ୍ତୁ ତାକୁ ଆମେ ଜଡ଼ ବୋଲି ବିଚାର କରିବା ଦେହ ବୋଲି ଭାବିବା ଇଏ ଏକ ନୁହେଁ କୁହାଯାଇଛି ଅନାତ୍ମା ମାନେ ଶରୀରଟା ଆତ୍ମା ମାନେ ଶରୀର ଅନ୍ତସ୍ଥ ଜୀବନ ଶକ୍ତିଟା ଏ ଦୁଇଟା ଏକ ନୁହେଁ କେବେ ହେଲେ ଜଡ଼ ଜଗତର ଅବସ୍ଥାନ କାଳେ ଭକ୍ତୃ ଅଭିମାନର ପରିବର୍ତ୍ତେ ସେବା ପରତା ଲାଭ ଘଟିଲେ ହିଁ ଆଦ୍ୟାନ୍ତର ଅର୍ଥାତ୍ ନିତ୍ୟର ସହିତ ପାର୍ଥିକ ସ୍ଥାପିତ ହୁଏ ନା ତଜନ ମାୟାମୁକ୍ତ ହୋଇଆ ହରିଭଜନ କରାଇ ଶ୍ରେୟ
କହିଲା ଜଡ଼ ଜଗତରେ ଅବସ୍ଥାନ ସମୟରେ ଯେତେଦିନ ଏଇ ସଂସାରରେ ଯେତେବେଳେ ରହୁଛେ ଭକ୍ତୃ ଅଭିମାନର ପରିବର୍ତ୍ତେ ନିଜକୁ ଭକ୍ତା ବୋଲି ଭାବିବା ପରିବର୍ତ୍ତେ ସେବା ପରତା ଲାଭ ଘଟିଲେ ଯଦି ଆମେ ଭଗବାନଙ୍କର ସେବାରେ ନିଯୁକ୍ତ ହେବା ନିଜକୁ ଭକ୍ତା ବୋଲି ଭାବିବାନି ବରଂ ସେବକ ବିଚାର ଆସିବ ଠାକୁରଜୀଙ୍କର ପ୍ରତି ତାହେଲେ ଆଦ୍ୟନ୍ତର ତା ନିତ୍ୟର ସହିତ ପାର୍ଥିବ ସ୍ଥାପିତ ହୁଏ ନା ଆଦି ଅନ୍ତର ଅର୍ଥାତ୍ ନିତ୍ୟର ସହିତ ପାର୍ଥିକ ସ୍ଥାପିତ ହୁଏ ନା ମାନେ ଏ ଯେ ନିତ୍ୟ ବସ୍ତୁ ଯେଉଁ କହିଲା ଭଗବାନଙ୍କର ଆର ଆଦି ଅନ୍ତ ବୋଲି ଏ ପ୍ରକାର ବିଚାର ଆସିବନି ଏଥିପାଇଁ ମାୟାମୁଗ୍ଧ ହୋଇ ହରିଭଜନ କରା ହିଁ କର୍ତ୍ତବ୍ୟ ଶରୀର ତ ଜନ୍ମ ହେଉଛି ମୃତ୍ୟୁ ହେଉଛି ଏ ପ୍ରକାର ଚାଲିଛି ତାରି ଉପରେ ବେଶୀ ଚିନ୍ତା ନ କରି ଶରୀରର ଅବସ୍ଥିତି ଅବସ୍ଥାନ ଯେଉଁ ବସ୍ତୁ ଯୋଗୁଁ ଭଗବତ ଅଂଶ ଆତ୍ମା ଯୋଗୁଁ ତେଣୁ ସେ ଆତ୍ମାର ଖାଦ୍ୟ ହେଉଛି ହରିଭଜନ କରିବା ଦରକାର ଏହି ଶ୍ଳୋକର ଅର୍ଥ ହେଉଛି ହେ ଉଦ୍ଧବ ତୁମେ ତଂ ବସ୍ତୁକୁ ଜାଣି ମୋରି ଆରାଧନା କର ନିଜକୁ ତାହାର ତ ଆତ୍ମସ୍ୱରୂପରେ ପ୍ରତିଷ୍ଠିତ ହୋଇ ଭଗବାନଙ୍କର ଭଜନ କରିବାଟା ହେଲା ପ୍ରକୃତ ଭଜନ ଶ୍ରୀ ଉଦ୍ଧବ ଉବାଚ ଜ୍ଞାନଂ ବିଶୁଦ୍ଧଂ ବିପୁଳଂ ୟଥୈତତ୍ ବୈରାଗ୍ୟ ବିଜ୍ଞାନ ଜ୍ୟୋତଂ ପୁରାଣଂ ଆଖ୍ୟାୟି ବିଶ୍ୱେଶ୍ୱର ବିଶ୍ୱମୂର୍ତ୍ତେ ତଦ୍ଭକ୍ତି ଯୋଗଂଚ ମହତ୍ ବିମୃଗ୍ୟ ଆଖ୍ୟାୟି ବିଶ୍ୱେଶ୍ୱର ବିଶ୍ୱମୂର୍ତ୍ତେ ତଦ୍ଭକ୍ତି ଯୋଗଂଚ ମହତ୍ ବିମୃଗ୍ୟଂ ଶ୍ରୀ ଉଦ୍ଧବ ଉବାଚ ହେ ବିଶ୍ୱେଶ୍ୱର ହେ ବିଶ୍ୱମୂର୍ତ୍ତେ ବୈରାଗ୍ୟ ବିଜ୍ଞାନ ଜ୍ୟୋତଂ ପୁରାଣଂ ବୈରାଗ୍ୟ ବିଜ୍ଞାନ ଯୁକ୍ତ ପୁରାଣଂ ମାନେ ପୂରଣ ଜ୍ଞାନ ସମ୍ମିତମ ସମ୍ମତମ ଏତତ୍ ବିଶୁଦ୍ଧଂ ତ୍ୱଂ ପଦାର୍ଥ ଜ୍ଞାନତୀତଂ ଜ୍ଞାନଂ ଯଥା ଯେନ ପ୍ରକାରେଣ ବିପୁଳଂ ବୃହତ୍ତରଂ ଭବତି ତତ୍ତତ୍ତଥା ମହଦ୍ ବିମୃଗ୍ୟଂ ମହଦ୍ଭି ବ୍ରହ୍ମାଦିଭିର୍ମୃଗ୍ୟଂ ତଦ୍ଭି ଯୋଗଂ ଚ ଆଖ୍ୟାୟି ଶୁଦ୍ଧ କହୁଛନ୍ତି ହେ ବିଶ୍ୱେଶ୍ୱର ହେ ବିଶ୍ୱରୂପ ବୈରାଗ୍ୟ ବିଜ୍ଞାନଯୁକ୍ତ ପୁରାଣ ଏଇ ବିଶୁଦ୍ଧ ଜ୍ଞାନ ଯେ ପ୍ରକାରେ ନିଶ୍ଚିତ ହୋଇପାରେ ତାହା ଏବଂ ମହାଜନଗଣର ଅନୁସନ୍ଧାନ ଯୋଗ୍ୟ ଭବଦୀୟ ଭକ୍ତି ଯୋଗ ସମ୍ୟକ ଭାବେ ବର୍ଣ୍ଣନା କରନ୍ତୁ ଉଦ୍ଧବଜୀ ପ୍ରଶ୍ନ କରୁଛନ୍ତି ଏଠି କହିଲେ ହେ ବିଶ୍ୱେଶ୍ୱର ହେ ବିଶ୍ୱାତ୍ମାନ ହେ ବିଶ୍ୱରୂପ ଯେ ବିଶୁଦ୍ଧ ଜ୍ଞାନ କୁହାଗଲା ବୈରାଗ୍ୟ ବିଜ୍ଞାନ ଯେତେ ଅନୁଭବାତ୍ମକ ଯେଉଁ ବିଶୁଦ୍ଧ ଜ୍ଞାନ ଯେଉଁ ପ୍ରକାର ନିଶ୍ଚିତ ହୋଇପାରିବ ଆଉ ମହତ୍ପୁରୁଷମାନେ ମହାଜନମାନେଙ୍କର ଯେଉଁ ଅନୁସନ୍ଧାନ ଯେଉଁ ଆପଣଙ୍କର ଭକ୍ତି ଯୋଗ ତା ବିଷୟରେ ବର୍ଣ୍ଣନା କରନ୍ତୁ ଭକ୍ତି ଯୋଗ ବିଷୟରେ କୁହନ୍ତୁ ଆଉ ସେ ବିଶୁଦ୍ଧ ଜ୍ଞାନ ବିଷୟକୁ କୁହନ୍ତୁ ଶ୍ରୀ ଉଦ୍ଧବ କହିଲେ ଶ୍ରୀ ଉଦ୍ଧବ ମହାଶୟ ତ୍ୱଂ ପରାର୍ଥ ଜ୍ଞାନର କଥା ଶୁଣିଆ ବୈରାଗ୍ୟର ସହିତ ତତ୍ ପଦାର୍ଥର ଜ୍ଞାନ ବିଜ୍ଞାନ ଜିଜ୍ଞାସା କରିବା ତ୍ୱଂ ପଦାର୍ଥ ମାନେ ଆତ୍ମା ବିଷୟରେ ଶୁଣିଲେ ସେ ତାପରେ ତତ୍ ମାନେ ପରତତ୍ଵ ବିଷୟରେ ତେଣୁ ବୈରାଗ୍ୟର ସହିତ ତତ୍ ପଦାର୍ଥର ଜ୍ଞାନ ବିଜ୍ଞାନ ଜିଜ୍ଞାସା କଲେ କି ପ୍ରକାର ତତ୍ ବସ୍ତୁ ମାନେ ଭଗବତ ଭଗବତ ବିଷୟରେ ପ୍ରଶ୍ନ କରିଛନ୍ତି ଆଉ ସର୍ବଦୁର୍ଲଭ ଭକ୍ତି ଯୋଗ ଜିଜ୍ଞାସା କରୁଛନ୍ତି ସବୁଠୁ ଦୁର୍ଲଭ ଭକ୍ତି ଯୋଗ କଥା ମଧ୍ୟ ପଚାରୁଛନ୍ତି ଜଗତରେ ଦୁର୍ଲଭ ହେଉଛି ଭକ୍ତି ଯୋଗ
विशुद्ध तं पदार्थ ज्ञान सहित विपुल तत्पदार्थ हेतु बृहत्तर पुराण प्राचीन ज्ञानी सम्मत से प्रकार संबोधन करछन्ते हे विश्वेश्वर हे विश्वमूर्ति विश्वर मिथ्यते ताहार ऐश्वर्य ताहार मूर्ति वृथाई यही भावार्थ सुख सनकादि महत्गण कर्तृक विशेष रूपे अन्वेषणीय ज्ञानादि अमिश्र शुद्ध भक्ति जोग कहतु ये सुखदेव गोस्वामी सनकादि मुनि ऋषि माने महत्पुरुष माने विशेष रूप से जो अन्वेषण अनुसंधान करछन्ति कौन ज्ञानादि अमिश्र कौन सी ज्ञान मिश्रण नथिबो कर्मर मिश्रण नथिबो विशुद्ध भक्ति जो कथा कहतु जहाँ कहगला उत्तम भक्ति बा विमल भक्ति बा अभिविचारी भक्ति बा उज्जवल रस भक्ति कथा बा निर्मल भक्ति से भक्ति जो भक्ति कौन सी मिलावटी नुहे से कथा कहतु कहते जो मैंने जड़ भाव परित्रम कर महत् कहगला महत् शब्द जो कह जा महत् महत् माने अनुसंधान जो करुछन्ति को मान को महत् कहगला जड़ भाव को जो मैंने त्याग कर जड़ भाव मान भौतिक ज्ञान शरीर ज्ञान जो रही संसार ज्ञान जो रही जड़ कहगला कहीं चेतन ना चेतन वस्तु शरीर भितर आत्मा से ही चेतन कहगला क्यों से चेतन आत्मा ऊपर जो खोल चमड़ा अच्छी ये तो जड़ कह जाए तेणु यही देह ज्ञान जो मान अच्छी जड़ वस्तु ज्ञान जो मान रही से मानक महत् कहनी महत् से मैंने जो मैंने आउट ऊर्धर जो मैंने अच्छा महत्पुरुष से कहगला महत्पुरुष तेणु जो मैंने जड़ भाव अतिक्रम कर से मानक महत् कहगला से महत्पुरुष कृपा हेले ही जड़े जनकर मति भगवान चरण से रतिजुक्त हे नले जो भगवान जो मन दे मत गोटे ये ना निज इच्छा भगवान चरण प्रति स्पर्श करुचे ना कि कहले स्पर्श करुचे ये महत्पुरुष जत दिन पर्यत महत्पुरुष चरणसित होना मानने महत्पुरुष चरण रज निजी आम अभिषिक्त न करे से दिन पर्यत ये जो मति विक्षिप्त मति भगवान चरण स्पर्श कर अनुभव कर गला बिना महत्पुरुष निष्किन वृणीत जावत कहगला महत्पुरुष चरण महत्तर कृपा बिना कौन कार्य सिद्धि नए कुष्ठभक्ति दूरे था संसार नए क्षय कुष्ठभक्ति बहुत दूर कथा संसार प्रति जो आसक्ति अच्छे से ही कटवनी जदि महत्पुरुष कृपा न करती ये जो सत साधु सत वैष्णव महापुरुष एवं महत् पदवाच्य यमकर संगलाभ कले कृपा हेले ही आम अनुभव कर वास्तव में भगवत प्रेम कौन भगवान को प्रति आमर मति भगवान के चरण प्रति मति धावित हो ना आमर जो सब अनर्थ रही उपशम हेनी प्रकार अनर्थ रही सब ए प्रहलाद जी तंग बापा कहते से जो पचारे तुम्हें तुम तो तुम गुरु माने सब पाठ पढ़े ना भक्ति कथा प्रहलाद जो बापा को उत्तर देले बहुत छोट बढ़िया उत्तम विद्या लाभ करी कहीं नवदा भक्ति माध्यम रे भगवान कर आराधना करिया होची सब उत्तम विद्या यह उत्तम अन्य किसी मुझे भावी पारे ना ये सुनला परे हिरण्यकश्यप क्रोधान्वित होती गुरु षंडमरक सी गाली भी कर डरी से डरी कही महाराज जी आम आपको शिखेलु आम पाठ को पढ़ेलु
ସେଥିଲେ ପ୍ରହ୍ଲାଦକୁ ପଚାରିଲେ ହିରଣ୍ୟକଶିପୁ, ହିରଣ୍ୟକଶିପୁ ପଚାରିଲେ ରେ ପ୍ରହ୍ଲାଦ ତୋତେ ତ ତୁମ ସାର୍ମାନେ ପଢ଼େଇ ନାହାନ୍ତି, ତୁମେ ଶିଖିଲ କେମିତି, ଏ ବୁଦ୍ଧି ଆସିଲା କେମିତି? ଭକ୍ତି ଯୋଗୁଁ ମାନବତା ଭକ୍ତି ମାଧ୍ୟମରେ ଭଗବାନଙ୍କୁ ଆରାଧନା କରିବା ଯେଉଁ କହିଲ, ମାନେ ଚନ୍ଦ୍ର ଦୈତ୍ୟ ରୂପକ ଚନ୍ଦନ ବଂଶରେ ଏ ପ୍ରହ୍ଲାଦ ରୂପକ ବବୁଲ କଣ୍ଟା ସୃଷ୍ଟି ହେ ଜନ୍ମ ହେଲା, ଏ ପ୍ରକାର ସେ କହିଲେ, ଏ ବୁଦ୍ଧି ଆସିଲା। ସେତେବେଳେ ପ୍ରହ୍ଲାଦ କହିଛନ୍ତି, ହେ ପିତାଶ୍ରୀ, ଏ ସତୋବା ପରତୋବା, ସତୋ ପରତୋବା ମତିର୍ଣ୍ଣ କୃଷ୍ଣ, ଏ ମତି କୃଷ୍ଣ ପ୍ରତି ଧାବିତ ହେବନି, ନିଜେ ନାହିଁ କି କିଏ କହିଲେ ହେବନି। କାହିଁକିନା କେଉଁମାନଙ୍କର, ଯେଉଁମାନଙ୍କର ଅସଂଯତ ଇନ୍ଦ୍ରିୟ ଅଦାନ୍ତ ଗୋଭି, ତମେ ଅଦାନ୍ତ ଗୋଭି ମାନେ ଯେଉଁମାନଙ୍କର ଇନ୍ଦ୍ରିୟ ଅସଂଯତ, ସେମାନେ ଖାଲି ବାରମ୍ବାର ଜନ୍ମ ହେତେ ପୁନଃ ଚର୍ବିତ ଚର୍ବଣ ନାମ କହିଲା, ବାରମ୍ବାର ଜନ୍ମ ହେବେ, ସେଇ ପଶୁ ଜନ୍ମରେ ଯେଉଁ ସୁଖ ଅନୁଭବ କରିଥିଲେ ମଣିଷ ହେଲେ ମଧ୍ୟ ସେହି ସୁଖ ଅନୁଭବ କରିବେ, ଅଧିକଟା କିଛି କରନ୍ତିନି। ସେମାନେ ଯେଉଁମାନେ ଇନ୍ଦ୍ରିୟ ଅସଂଯତ, ଇନ୍ଦ୍ରିୟ ଉପରେ ଯେଉଁମାନଙ୍କ ସଂଯମ ନାହିଁ, ସେମାନେ ବାରମ୍ବାର ଜଗତରେ ଜନ୍ମ ହୁଅନ୍ତି, ସେହି ଚର୍ବିତ ଚର୍ବଣ ସଦୃଶ ଅଇଁଠା ହିଁ ଖାଆନ୍ତି। ତେଣୁ ସେମାନଙ୍କର ମତି କିଏ କହିଲେ ବା ନିଜ ଇଚ୍ଛାରେ ସତ, ତାଙ୍କ ମତି କେବେ ଭଗବାନଙ୍କ ପ୍ରତି ଧାବିତ ହେବନି। କାହିଁକିନା ସମସ୍ତେ ବହିରର୍ଥ ମାନି ନ କଲା, ସେମାନେ ବାହାରେ ବୁଲୁଛନ୍ତି, ସବୁ ଦୁରାଶୟ। ସେମାନେ ଯେମିତି ଗୋଟିଏ ଅନ୍ଧ, ଅନ୍ଧ ଯେଉଁ ପ୍ରକାର ଅନ୍ଧକୁ ରାସ୍ତା ଦେଖାଏ, ସେମିତି ଏଇ ଲୋକମାନେ, ଏଇ ଅସଂଯତ ଇନ୍ଦ୍ରିୟ ବ୍ୟକ୍ତିମାନେ, ସେମାନେ ସେଇ ସମାଜର ଖସଡ଼ା ପଥରେ ହିଁ ଗତି କରନ୍ତି, ଯେଉଁ ପଥରେ ଗଲେ ବନ୍ଧନୀ ଅଛି, ଜଞ୍ଜାଳୀ ଅଛି, ଯେଉଁ ପଥରେ ଭଗସ୍ମୃତି ହେବାଟା ଦୁର୍ଲଭ ହୋଇଯାଏ। ସେଥିପାଇଁ ଯେଦିନ ପର୍ଯ୍ୟନ୍ତ ମହତ ପୁରୁଷଙ୍କ ଚରଣରେ ଅଭିଷିକ୍ତ ହୋଇନାହାନ୍ତି, ସେଦିନ ପର୍ଯ୍ୟନ୍ତ ଅଶାନ୍ତ ମତି ଭଗବାନଙ୍କ ଚରଣକୁ ସ୍ପର୍ଶ କରିପାରିବନି ବା ତା'ର ଅନର୍ଥ ଉପଶମ ହୋଇପାରିବନି। ପ୍ରହ୍ଲାଦଙ୍କ ବ୍ୟାଖ୍ୟା ଇଏ। ତେଣୁ ମହତ କୃପା ନିଶ୍ଚିତ ଦରକାର, ନିଜ ଇଚ୍ଛାରେ ଏକାକୀ ଆମର ନାହିଁ ପାଏ ବୋଲି ହରିନାମ ସଂକୀର୍ତ୍ତନ କୁହାଗଲା। ଆମେ କରିବା ଭଗବାନଙ୍କର ଭଜନ କରିପାରିବା, ସେବା କରିପାରିବା, ପୂଜା କରିପାରିବା, କିନ୍ତୁ ମନଟା ଭଗବାନ ପାଖରେ ଲାଗିବନି, ମନଟା ତ ଅନ୍ୟ କିଛି ଚାହୁଁଥିବ। ଭଗବତ ସେବା କଲେ ଯେଉଁ ପ୍ରେମ ବସ୍ତୁ ମିଳେ, ଏ କେବଳ ସନ୍ତମାନଙ୍କ ଧନ ଇଏ ବେଲ୍ଥ, ତାଙ୍କରି ସମ୍ପତ୍ତି, ମହତପୁରୁଷମାନଙ୍କର, ସେମାନେ ପ୍ରଦାନ କରନ୍ତି। ଏଥିପାଇଁ କାଲି ଆସ୍ୱାଦନ କରିଥିଲା ଉଦ୍ଧବଜୀ କହିଛନ୍ତି ନା, ଉଦ୍ଧବଜୀ କହିଛନ୍ତି, ପ୍ରଭୁ ମୋତେ ଆପଣଙ୍କର ମାୟାକୁ ଜୟ କରିବା ପାଇଁ କୌଣସି ଆବଶ୍ୟକତା ନାହିଁ, ମୁଁ ପ୍ରାର୍ଥନା କରିନି, ଆପଣଙ୍କୁ ସ୍ତୁତି କରିନି ମାୟାକୁ, ମାୟାରୁ ଉଦ୍ଧାର ହେବା ପାଇଁ, କାହିଁକିନା ଆପଣଙ୍କ ମହାପ୍ରସାଦ ସେବନ କରିଛି, ଆପଣଙ୍କର ପ୍ରସାଦୀମାଳା ମୁଁ ଗ୍ରହଣ କରିଛି, ଆପଣଙ୍କର ଚରଣାମୃତ ପାଦଦୋକ ସେବନ କରିଛି, ଆପଣଙ୍କର ଉତ୍ତରୀୟ ବସ୍ତ୍ରାଦି ମୁଁ ପରିଧାନ କରୁଛି, ଆପଣଙ୍କୁ ସ୍ପର୍ଶ କରିଛି, ଆପଣଙ୍କ ପାଖରେ ଅଛି, ଆପଣଙ୍କୁ ପୂଜା କରିଛି ମୁଁ, ଏଥିରେ କ'ଣ ମାୟାରୁ ଉଦ୍ଧାର ହୋଇପାରିବିନି? ଏଇଟା କ'ଣ ଯଥେଷ୍ଟ ନୁହେଁ? ତାହେଲେ ଉଦ୍ଧବ ତୁମେ କାହିଁକି ମୋତେ ଏତେ ସ୍ତୁତି କରୁଛ? ମୁଁ ଏଥିପାଇଁ ପ୍ରାର୍ଥନା କରୁଛି ମହାରାଜ, ମୋତେ ପ୍ରେମ ଭକ୍ତି ଦିଅନ୍ତୁ। ବାସ୍, ଯେଉଁ ଗୋପୀମାନଙ୍କର ଯେଉଁ ଅନାବିଳ ପ୍ରୀତି ଆପଣଙ୍କ ପ୍ରତି ଥିଲା ନା, ମୋତେ ସେଇଆ ଦରକାର। ଏ ମାୟାକୁ ତ ମୁଁ ଚୁଟକି ମାରିକି ଉଡ଼େଇ ଦିଏ ମହାରାଜ, କାହିଁକିନା ଆପଣଙ୍କ ପାଖରେ ଯାହା କୃଷ୍ଣ ତାହା ନାହିଁ, ମାୟାର ଅଧିକାର, କୃଷ୍ଣ ସୂର୍ଯ୍ୟ ସ୍ୱୟଂ ମାୟା ହୁଏ ଅନ୍ଧକାର। ସୂର୍ଯ୍ୟରୁ ସୂର୍ଯ୍ୟ ଯେତେବେଳେ ଉଦିତ ହେବେ ଅନ୍ତରୀକ୍ଷରେ, ସେତେବେଳେ ଅନ୍ଧକାର ରହିବ, ରାତ୍ରିରେ ଅନ୍ଧକାର ଦୂରଭୂତ ହୋଇଯାଏ। ସେପରି କୃଷ୍ଣ ରୂପକ ସୂର୍ଯ୍ୟ ଯାହାର ମାନସପଟରେ ସ୍ଫୁର୍ତ୍ତି ହୋଇଛନ୍ତି, ସେଇଠି କେବେ ମାୟା ପ୍ରବେଶ କରିପାରେନି। ତେଣୁ ମାୟାକୁ ମୁଁ ଉଦ୍ଧାରିବା ପାଇଁ ପ୍ରାର୍ଥନା କରୁନି ମହାରାଜ, ମୁଁ ଏଥିପାଇଁ ପ୍ରାର୍ଥନା କରୁଛି ଯେ ଦୁର୍ଲଭ ବସ୍ତୁ ଯେଉଁ ଆପଣଙ୍କର ପ୍ରେମ ନା, ସେ ପ୍ରେମ ଟିକେ ଦିଅନ୍ତୁ। ବାସ୍, ଉଦ୍ଧବଙ୍କର ପ୍ରାର୍ଥନା ଏଇଆ, କାହିଁକିନା ପ୍ରେମଟା ଏମିତି ମିଳେନି, ସେଟା ସ୍ପେଶାଲ କୃପା ଭଗବାନଙ୍କର, ବିଶେଷ କରି ଭଗବାନଙ୍କ ପରିକରମାନଙ୍କ କୃପା ଲବ୍ଧ, ସିଏ ମହତ କୃପା ଇଏ। ନିତ୍ୟ ସିଦ୍ଧ ମହାଭାଗବତ ଯେଉଁମାନେ, ଯେଉଁମାନଙ୍କର କୌଣସି ଜଡ଼େଇ ଭାବନା ନାହିଁ, ଯେଉଁମାନେ ସେହି ସ୍ଥିତିରେ ରହିଛନ୍ତି, ସେହି ପୁରୁଷମାନେ ଯଦି କୌଣସି କୃପା କଟାକ୍ଷ କରିଦିଅନ୍ତି ଆମେ ବଦ୍ଧମାନଙ୍କୁ, ଧୀରେ ଧୀରେ ଆମର କଲ୍ୟାଣ ହୋଇଯିବ। ସେଥିପାଇଁ ଯେ ସଦ୍ଗୁରୁବର୍ଗ ଆସନ୍ତି ଜଗତକୁ, ପ୍ରାମାଣିକ ସନ୍ଥମାନେ, ସେମାନେ ସେହି ପ୍ଲାଟଫର୍ମରେ ରହିଥାନ୍ତି ସେହି ପରିସ୍ଥିତି ସବୁବେଳେ। ସେଥିପାଇଁ ସେମାନଙ୍କର ସଂସ୍ପର୍ଶରେ ଆସିବା, ସେମାନଙ୍କର ସାନ୍ନିଧ୍ୟ ଲାଭ କରିବା, ସେମାନଙ୍କ ମୁଖ ଅନୁସୂଚିତ ତାଙ୍କର ଅନୁଭବାତ୍ମକ ବିଜୟ କଥା ଶ୍ରବଣ କରିବା,
ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା, ସେମାନଙ୍କର ଉପଦେଶ ମୁତାବକ ଜୀବନକୁ ଆମେ ପରିଚାଳିତ କରିବା, ତାହେଲେ ଅନାୟାସରେ ଅତି ସହଜରେ ଦୁର୍ଲଭ ଶ୍ରୀକୃଷ୍ଣ ପ୍ରେମକୁ ଆମେ ପ୍ରାପ୍ତ ହୋଇପାରିବା। ବାସ୍, ଏଥିରେ କୌଣସି ଦୂରତି ନାହିଁ, ସନ୍ଦେହ ନାହିଁ। କୃଷ୍ଣ ପ୍ରେମ କ'ଣ ଜଗତ ଲୋକ ଜାଣନ୍ତିନି, ପ୍ରାୟ ଲୋକ ଜାଣନ୍ତିନି କୃଷ୍ଣ ପ୍ରେମ କ'ଣ। କୃଷ୍ଣ ପ୍ରେମରେ କୌଣସି ଜାଗତିକ ମିଶ୍ରଣ ନାହିଁ। ପ୍ରାୟ ଲୋକଙ୍କ ବିଚାର ଜଗତରେ ଯେଉଁ ପ୍ରକାର ପ୍ରୀତି ରହିଛି ପ୍ରେମ ଭଗବାନ ପ୍ରତି, ସେହି ପ୍ରକାର ପ୍ରେମ ନାହିଁ। ଜଗତରେ ପ୍ରେମର, ଜଗତରେ ପ୍ରେମ ନାହିଁ କହିଲେ ଚଳେ। ଜଗତରେ ଯେଉଁ ପ୍ରେମ ବୋଲି ଆମେ କହୁଛେ, ସେଇଟା କାମରେ ହିଁ ବିକାର, ତ କାମ ହିଁ କୁହାଯାଏ, ପ୍ରେମ ନୁହେଁ। ଏଠି ନିଜର ସୁଖ ଇନ୍ଦ୍ରିୟ ସୁଖ ସବୁ ରହିଛି ବିଚାର, ଏଠି ଆକୁ କାମ ପଦବାଚୟ। ଏଥିପାଇଁ କୁହାଗଲା କୃଷ୍ଣ ଇନ୍ଦ୍ର ପ୍ରତିବାଞ୍ଚା ତାରେ ବୋଲି ପ୍ରେମ, ନିଜେନ୍ଦ୍ର ପ୍ରତିବାଞ୍ଚା ତାରେ ବୋଲି କାମ, କୃଷ୍ଣେନ୍ଦ୍ର ପ୍ରତିବାଞ୍ଚା ଧରେ ପ୍ରେମ ନା। ନିଜର ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ଆମେ ଯାହା କରୁଛେ, କାମନା କରୁଛେ, ତାକୁ କାମ କୁହାଗଲା। କୃଷ୍ଣଙ୍କର ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ଆମେ ଯାହା କାମନା କରୁଛେ, ତାକୁ ପ୍ରେମ କୁହାଗଲା। ତେଣୁ ଭଗବାନଙ୍କ ପ୍ରସନ୍ନତା ପାଇଁ ଆମେ ଯାହା କରୁଛେ, ତାକୁ ହିଁ ପ୍ରେମ କୁହାଯିବ। ଆଉ ନିଜର ପାଇଁ, ନିଜ ସଂସାର ପାଇଁ, ନିଜ ପରିବାର ପାଇଁ, ନିଜ ସମାଜ ପାଇଁ ଯାହା ବି କରୁଛେ, ଆକୁ କାମ ହିଁ କୁହାଯିବ, ଆକୁ କାମ କୁହାଯିବ। ଏଥିରେ କୃଷ୍ଣଙ୍କ, ଆମେ ଅଧିକଟା କ'ଣ କରୁଛେ, ପଶୁପକ୍ଷୀ ବି କରୁଛନ୍ତି, ମାନେ ମଣିଷ ଇତର ଅତି ନିକୃଷ୍ଟ ଜୀବ, ପଶୁପକ୍ଷୀମାନେ ବି ସେମାନଙ୍କ ତାଙ୍କ ପରିବାର ପ୍ରତି ମୋହ ରହିଛି, ଆସକ୍ତି ରହିଛି, ସେମାନେ ସେହି ପ୍ରକାର, ସେମାନଙ୍କ ପାଖରେ ବାତ୍ସଲ୍ୟତା ଅଛି, ସେମାନେ ବି ତାଙ୍କ ଭିତରେ ଗୋଷ୍ଠୀ ରହିଛନ୍ତି, ତାଙ୍କ ଭିତରେ ବି କନ୍ଦଳ ରହିଛି, ତାଙ୍କ ଭିତରେ ବି ପରସ୍ପର କଥୋପକଥନ ଆଦାନ ପ୍ରଦାନ ସବୁ ରହିଛି। ଏ ସମାଜରେ, ମଣିଷମାନଙ୍କ ସମାଜରେ ଯେଉଁ ପ୍ରକାର ସବୁ ରହିଛି ଭାବର ଆଦାନ ପ୍ରଦାନ, ତଦନୁରୂପ ପଶୁପକ୍ଷୀ କୀଟ ପତଙ୍ଗମାନଙ୍କ ଭିତରେ ସେ ହିଁ ରହିଛି, ଆକୁ ସବୁ କାମ କୁହାଗଲା, ଇଏ ପ୍ରେମ ନୁହେଁ। ପ୍ରେମ ବସ୍ତୁ ତ ନିତ୍ୟ ବସ୍ତୁ, ସେ ତ ଗୋଲୋକର ପରିଭାଷା। ତେଣୁ ପ୍ରେମ କେବଳ, କାହିଁକିନା ଯେଉଁଠି ପ୍ରେମ ଅଛି ସେଠି ବିଚ୍ଛେଦ ଅଛି, ଆଉ ଯେଉଁଠି ବିଚ୍ଛେଦ ଅଛି ସେଠି ଜୀବନ ରହିବନି। ସେଥିପାଇଁ କୁହାହେଇଛି ଅକୈତବ କୃଷ୍ଣ ପ୍ରେମ ନହି ଭବତି ଇହ ଲୋକେ, ଏଇ ଲୋକରେ ଅକୈତବ ମାନେ କପଟତା ହୀନ, କପଟ ରହିତ ପ୍ରେମ ନାହିଁ। ଜଗତରେ ପ୍ରେମ ଅଛି କପଟ ପ୍ରେମ, ଇଏ କହୁଛନ୍ତି ନା ମୁଁ ତୁମକୁ ବହୁତ ଭଲ ପାଏ, ଲୋକମାନେ କୁହନ୍ତି ପ୍ରାୟ ଯିଏ ଯାହାକୁ ପ୍ରୀତି କରେ, ତୋ ବିନା ମୁଁ ରହିପାରିବିନି, ତମେ ହିଁ ମୋର ସବୁକିଛି, ତମେ ମୋର ନୟନର ତାରା, ତମେ ହିଁ ମୋର ସୂର୍ଯ୍ୟଚନ୍ଦ୍ର, ତମେ ହିଁ ମୋର ସ୍ୱର୍ଗ, କେତେ କଥା କହୁଛନ୍ତି। କିନ୍ତୁ ଯେତେବେଳେ ବିପଦ ପଡ଼ିଯିବ, କେହି କାହା ପାଖକୁ ଯିବେନି, ଯେ କରୋନା ଆସିଗଲା, ସେ ଯେ ଏସବୁ ଯେତିକି କହୁଥିଲେ ସବୁ ଦୂରେଇ ହେଇଗଲେ, ସବୁ ସେ ସ୍ତ୍ରୀ ମଧ୍ୟ ସ୍ୱାମୀ ପାଖକୁ ଦୂରେଇଗଲା, ସ୍ୱାମୀ ବି ସ୍ତ୍ରୀ ପାଖକୁ ଦୂରେଇଗଲା, ମା ପୁଅ ପାଖରୁ ପୁଅ ମା, କିଏ କାହାକୁ ଛୁଇଁଲେନି, କିଏ କାହାକୁ ସ୍ପର୍ଶ କଲେନି, ଆରେ ଏତେ ପ୍ରୀତି କରୁଥିଲ, କହିଲା କୁଆଡ଼େ ତୁମର ପ୍ରୀତି। ତେଣୁ କହିଲା, କୁହାଯାଇଛି ଅକୈତବ କୃଷ୍ଣ ପ୍ରେମ ନହି ଭବତି ଇହ ଲୋକେ, ଏଇ ସଂସାରରେ ଅକୈତବ କୃଷ୍ଣ ପ୍ରେମ ନାହିଁ। କୃଷ୍ଣ ପ୍ରେମଟା କପଟତା ନାହିଁ ସେଥିରେ, କୃଷ୍ଣ ପ୍ରେମରେ କୌଣସି କପଟତା ନାହିଁ। ରାଧାରାଣୀଙ୍କର ଯେ ପ୍ରେମରେ କୌଣସି କପଟତା ନଥିଲା, ବା ତାଙ୍କର ସୁଖ ବି ନଥିଲା, ନିଜ ସୁଖ ଚାହିଁନାହାନ୍ତି ଗୋପୀମାନେ, ପ୍ରତି ସମୟ ସେମାନେ ଶ୍ୟାମସୁନ୍ଦର ସୁଖ ହିଁ ଦେଖିଛନ୍ତି ବୋଲି ସେଥିପାଇଁ ସେମାନେ ବହୁତ ନିନ୍ଦିତ ବି ହୋଇଛନ୍ତି, ବଦନାମ ବି ହୋଇଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଭିତରେ ରହିଛନ୍ତି, ତଥାପି ସେମାନେ ଭଗବାନଙ୍କର ଭଜନ, ଶ୍ୟାମସୁନ୍ଦରଙ୍କର ସୁଖ ପାଇଁ ତାଙ୍କର ଭଜନ ଛାଡ଼ିନାହାନ୍ତି। କାହିଁକିନା ଯୋଡ଼ି ଅକୈତ ଅକପଟ ନିଷ୍କପଟ ପ୍ରେମ ରହିବ, ସେଠି ବିଚ୍ଛେଦ ରହିବ, ବିଚ୍ଛେଦ ହେବନି। ଯଦି ବିଚ୍ଛେଦ ହୁଏ, ସେଠି ଜୀବନ ଧାରଣ କରିପାରିବନି। ତେଣୁ ଏଇ ଜଗତରେ ଯିଏ ଯାହାକୁ ବେଶୀ ପ୍ରୀତି କରେ, ସେ ତ ମରିଲା ପରେ ଆଉ ତ କିଏ ମରୁନାହାନ୍ତି ନା, କିଏ କାହା ପାଇଁ ମରିଯାଏ କି, ସ୍ତ୍ରୀ ମରିଗଲେ ସ୍ୱାମୀ ମରିଯାଏ ନା, ସ୍ୱାମୀ ପାଇଁ ସ୍ତ୍ରୀ ମରେ ନା, ପୁଅ ପାଇଁ ବାପା ନା, ବାପା ପାଇଁ ପୁଅ, କେହି କାହା ପାଇଁ ନାହିଁ, ସବୁ ନିଜେ ନିଜେ ଟିକେଟ୍ କାଟି ଯାଆନ୍ତି, କହୁଛନ୍ତି କିନ୍ତୁ ସବୁ ପ୍ରୀତିର ଗୋଟେ ବନ୍ଦାସ ମଧ୍ୟ ଜଡ଼ିତ ହୋଇଗଛେ। କିନ୍ତୁ କୃଷ୍ଣ ପ୍ରେମ ଏଇଆ ନୁହେଁ, କୃଷ୍ଣ ପ୍ରେମର ବିକାର ଅଲଗା, ରହିପାରିବନି। ଯେଉଁମାନେ ଯେମିତି ମହାପୁରୁଷ ସମୁଦ୍ର ଭିତରେ ଡେଇଁ ପଡ଼ୁଥିଲେ, ଝାମ୍ପ ଦେଉଥିଲେ ଯମୁନା ବୋଲି, ଛାତିକି ଚିରୁଥିଲେ ଭଗବାନଙ୍କୁ ଦର୍ଶନ କରିବା ଖୋଜିବା ପାଇଁ, ଗଁ ଗଁ ଗର୍ଜନ କରୁଥିଲେ, ଏଇ ବିକାର ଅଦ୍ଭୁତ ବିକାର, ଏ ସମ ଜଗତରେ ସମ୍ଭବ ନାହିଁ।
जगत रे सब इंद्रिय सुखर विकार रही जाऊक आम प्रेम बोले कहे कि प्रेम पद बाच्य नुह से कह अकैतव कृष्ण प्रेम नई भवती लोके जदि भवती विरह विरह को ना को न बाजीवती जदि प्रेम अच्छी ताहले विरह हम आ विरह हेल्ले कहीं बची पारे गोपी मैंने खाली मृतवत थे ना श्यामचंद्र विरह गोपी मैंने खाली जीवनटा को धारण करते जितने श्यामचंद्र पचार तुम जो मत एत प्रीति करुच तुम मान तो कौच हे श्यामचंद्र तुम बिना आम रही पारन कि देखुच तुम तो खाऊ पिऊ सब रही ये ठाकुर जी पचार छल कर छलिया ना छलिया पचार अरे गोपी हो तुम मान तो कौच मत एत प्रीति कर ठीक अच्छे मानुची कि मोर विरह तुम रोच कमी बचा कथा तो नुह मो बिना तो तुम एम कहले हे श्याम सुंदर तुम्हें कौन भाव आम जीवन धारण करू अरे गोटे जीवंता मुर्दा रे जीवंत मुर्दा खाली आम यहीपाई जीवन धारण करूचु आमरी विरह तुमर क्षति हे तुम्हें तो शुण गोपी मैंने नहांती तुमरी विरह आत्माहुति करदे से तुम्हें रही पार नहीं श्याम सुंदर एथपाई तुम्हें प्रसन्न रुह ये आम मृत्यु को मध्य आम चापिक रखीचु हृदय भितर आम तो जीवंता जीवंता मड़ भाया अच्छा मान बस बंचीचु कल जस तुम्हारी सुखपाई ना आम बचार किसी ना माने ना आ बचु तुम कथा को चिंतन कर तुम तो दूरे गल बास तुम्हारी कथा को आम मंथन करुचु तुम्हारी कथा ही कीर्तन करुचु तुम्हारी कथा को रमण करुचु से आम आमको इंधन मिलूँ आम से बचीचु आम तेणु यही प्रकार प्रेम जगत रे नाई असंभव जगत पितृ सुस्वार्थ रही जगत पितृ सुसुख कामना रही जगत प्रीति मतलब कि दुनिया ये तो निष्कपट प्रेम केवल से जगत रे अच्छे तेनाली गौड़ीय आम जो धारा चैतन्य महाप्रभु धारा आम मानकर लक्ष्य से आम मैंने भगवान सेवा निष्कपट करम कौन स्वार्थ ना आमर एथे कौन सी कापट्यता ना एन आम अभिलाष ना केवल ताक प्रसन्न कृष्ण तो सुख सुखी तुम कहगला भगवान श्याम सुंदर सुख ही आम सुख ए आम चौबीस घंटा ताक सेवार ही आम तत्पर रोचे यही आम महाप्रभु को आदेश ए प्रेम अच्छी तेणु से मानक महत्व कहगला जो मैंने जड़ भाव अतिक्रम कर जड़ भाव बिल्कुल जो मान कर ना आम देखु तो सैन पुरुष गुट बुढ़ा हो गले वृद्ध होती वृद्धा होती किंतु जो मैंने भजन कीर्तन करती से मानकर चिंताधारा बड़ उन्नत आम तो सैन मन कौन भाव बुझीपर ना आमर से चिंतन ना महात्मा मैंने को प्रकार भावना रोचा किमती गोटे गभीर चिंतन भितर रोचा आम से स्थित गले ही बुझी हेन बुझी हेन किसी जाणी हेन यही प्रकार महात्मा जो मैंने महत्वपुरुष एम कहला पुरुष गण विश्व दर्शन विश्व पालनादि गौण विचार द्वारा भक्ति जोग होते परिभ्रष्ट हुंती नाही यही महात्मा माने विश्व को दर्शन करिया विश्व को पालन करिया ए गौण विचार एटा एटा मुख्य कह जाए सिद्धांत रखाला जो मैंने महत जो मान जड़ भाव ऊर्ध को जाइछन्ती केवल भगवत चिंतन डूबी गछन्ती से माने जगत को देखी बेसी खुशी हुंती ए जगत को पालन करने जगत को रक्षा करने चेष्टा करते भजन ही करते बास अन्य जिते सब रही सब सोशल एक्टिविटीज कहला सामाजिक सेवा आदि अन्य संप्रदाय सब रही अवश्य गौड़ी वैष्णव किसी किसी अच्छे कि मुख्य नुहे आमर मुख्य हूँ भगवान के सेवा माधव सेवा ही माधव सेवा मानव सेवा को माधव सेवा आम ग्रहण करवानी कहीं मानव भितर ही भगवान ना कुकुर भितर भी अच्छा मानव सेवा माधव सेवा कह मानवर सेवा करपटे कुकुड़ा छेली मार खाइवा लाभटा कौन भाई सब भर तो भगवान अच्छा सब तो चिन्ह चिन्ह जीवात्मा
ତେଣୁ ମାଧବଙ୍କ ସେବା ହିଁ ମାଧବଙ୍କ ସେବା, ଠାକୁରଙ୍କ ସେବା ହିଁ ଠାକୁର ସେବା, ତାଙ୍କ ସ୍ଥାନରେ ବିକଳ୍ପ କେହି ନାହାନ୍ତି ଜଗତରେ। କାହିଁକି ସେ ଅଦିତ୍ୟ କୁହାଗଲା, ଏକମେବ ଅଦିତ୍ୟମ, ସେ ଏକ ଅଦିତ୍ୟ କୁହାଗଲା। ମୋତେ ପରତର ନାଣ୍ୟ କିଞ୍ଚିଦସ୍ତି ଧନଞ୍ଜୟ, ଗୀତାରେ କହିଲେ ହେ ଧନଞ୍ଜୟ ମୋଠୁ ଅଧିକ ତତ୍ତ୍ୱ ଜଗତରେ କିଛି ନାହିଁ। ଏଥିପାଇଁ ସେ କହିଲେ ମାମେବ ମାମ ଭକ୍ତ ମୋରି ଭକ୍ତ ହୁଅ ମଜାଜି ମୋତେ ହିଁ ପୂଜା କର, କହିଲେ ସିଧା ମାଙ୍ଗ ନମସ୍କାର ମୋତେ ନମସ୍କାର କର, ସିଧା କହିଦେଇଛନ୍ତି ମୋରି ପୂଜା କର ମୋରି ଭକ୍ତ ମୋତେ ନମସ୍କାର କର, ସିଦ୍ଧାନ୍ତ ତାଙ୍କର ଏଇଟା। ତେଣୁ ଅନନ୍ୟ ଚିନ୍ତୟନ୍ତ ମା, ଏ ପ୍ରକାର ଅନ୍ୟାନ୍ୟ ଭାବରେ ଜଣେ ଚିନ୍ତା କରନ୍ତି ଠାକୁରଜୀଙ୍କୁ, ତାଙ୍କରି ଚରଣରେ ଶରଣାଗତ ରୁହନ୍ତି, ତାଙ୍କରି ସୁଖ ବିଧାନ କରନ୍ତି, ଅନ୍ୟ କାହାରି ପାଖରେ ଆଶ୍ରିତ ହୁଅନ୍ତି ନାହିଁ, ସେହି ପ୍ରକାର ମହାତ୍ମାମାନଙ୍କର ଯାହା ଆବଶ୍ୟକତା ହୁଏ ଭଗବାନ ନିଜେ ବହନ କରି ଦେଇଦିଅନ୍ତି, ତାଙ୍କୁ ଆଣି ନିଜେ ପାଳନ କରନ୍ତି। କିନ୍ତୁ ଯେଉଁମାନଙ୍କର ଭଗବାନ ପ୍ରତି ଭରସା ନାହିଁ, ସେମାନେ ବିଚାର କରିବେ ଛୋଟିଆ ଛୋଟିଆ ବସ୍ତୁରେ, ତାଙ୍କର ବିଚାର କେମିତି ଚାଲିବା, କେମିତି ଖାଇବା, କ'ଣ କରିବା, ଏଇ ବିଚାର ଥାଏ। କିନ୍ତୁ ଭଗବାନ ଉପରେ ଯେଉଁମାନେ ସମ୍ପୂର୍ଣ୍ଣ ଶରଣାଗତ ହେଇଛେ, ଦ୍ରୌପଦୀ ଯେମିତି ହାତ ଉଠାଇ ଦେଇଥିଲେ ପୁରା ଦୁଇ ହାତ, ଗଜରାଜ ପ୍ରକାର ପଦ୍ମ ପୁଷ୍ପ ତୋଳି ଦେଇଥିଲେ ନିରାଶରେ ମା ଜଗଦୀଶ ରକ୍ଷା ବୋଲି, ସେଇ ପ୍ରକାର ଜଣେ ଭଗବାନ ଉପରେ ଶରଣାଗତ ହେଇଯାଆନ୍ତି ଠାକୁରଜୀ, ତାଙ୍କର ସବୁ ଅଧୁରା କାମ କରନ୍ତି କରନ୍ତି ସିଏ ସେ ହିଁ କରନ୍ତି ବାସ୍ତବରେ, କି ସେ ବିଶ୍ୱାସ ରହିବା ଦରକାର। ଏଥିପାଇଁ ଏଇ ପୁରୁଷମାନେ ଯେଉଁମାନେ ମହାତ୍ମା ଜଡ଼ ଭାବରୁ ଉର୍ଦ୍ଧ୍ୱକୁ ଯାଇଛନ୍ତି, ଅତିମର୍ତ୍ତ୍ୟ ମହାଭାଗ ଯେଉଁମାନେ ଭଗବାନଙ୍କର ନିତ୍ୟ ସିଦ୍ଧ ପରିକର, ଯେଉଁମାନେ ଗୋଲୋକରୁ ଜଣେ ଅବତୀର୍ଣ୍ଣ ହୋଇଛନ୍ତି ଆଚାର୍ଯ୍ୟ ଗୁରୁ ରୂପରେ, ପରମ ବୈଷ୍ଣବ ରୂପରେ, ଅମଳାତ୍ମା ବିମଳାତ୍ମା ଯେଉଁ ମହାତ୍ମାମାନେ, ସେମାନେ ବିଶ୍ୱକୁ ଦର୍ଶନ କରି ବିଚଳିତ ହୁଅନ୍ତିନି ବା ବିଶ୍ୱକୁ ପାଳନ କରିବା ପାଇଁ ବେଶୀ ଚେଷ୍ଟା କରନ୍ତିନି, କାରଣ ଏସବୁ ଗୌଣ ବିଚାର ଦ୍ୱାରା ଭକ୍ତି ଯୋଗୁଠୁ ଦୂରେଇ ହୁଅନ୍ତିନି। ତାଙ୍କର ଭକ୍ତିଟା ହିଁ ଭଗବାନଙ୍କର ଭଜନ କରିଥାଏ ତାଙ୍କର ମୁଖ୍ୟ। ପ୍ରଭୁପାଦ ଦଳ ପ୍ରଚାର ଆରମ୍ଭ କଲେ, ସେ ସମୟରେ ଭାରତରେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସ୍ୱାଧୀନ ପରାଧୀନ ଥିଲା, ସେ ସମୟରେ ଭାରତ ପରାଧୀନ ଥିଲା। ଗୋଟେ ପଟେ ମହାତ୍ମା ଗାନ୍ଧୀଙ୍କର ଅହିଂସାର ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଆନ୍ଦୋଳନ ଚାଲିଥିଲା, ଗୋଟେ ପଟେ ସୁଭାଷ ବୋଷଙ୍କର ସେ ଚରମପନ୍ଥୀ ଧାରା, ଏପଟେ ମହାତ୍ମା ଗାନ୍ଧୀଙ୍କ ନରମପନ୍ଥୀ ଧାରା, ଏଇ ଉଭୟଙ୍କର ବିଚାର କରିଥିଲା ଏଇ ଛୋଟିଆ ଭୂଖଣ୍ଡ ଭାରତକୁ ଆମର ସ୍ୱାଧୀନ ଦେବା ପାଇଁ। କିନ୍ତୁ ପ୍ରଭୁପାଦ ଏ ଭିତରେ ସେହି ସମୟରେ ପ୍ରଭୁପାଦ ପ୍ରକଟ ହୋଇଛନ୍ତି, ସେ ବି ତାଙ୍କର ମିଶନ ଆରମ୍ଭ କରିଛନ୍ତି, ହରିକଥା କହିଛନ୍ତି। ସେ କ'ଣ କଲେ, ସାରା ବିଶ୍ୱର ସମସ୍ତ ପ୍ରାଣୀମାନଙ୍କର ପ୍ରକୃତ ସ୍ୱାଧୀନତା ଦେବା ପାଇଁ ଚେଷ୍ଟା କଲେ, ହରିଭଜନ ଶିକ୍ଷା ଦେଲେ। ସେ ଆମରି ମହାପୁରୁଷମାନେ ଆମରି ଏ ଜଗତରେ ଗାନ୍ଧୀ ଗୋପବନ୍ଧୁ ସୁଭାଷ ଆଦି ଏମାନେ କ'ଣ କଲେ, ଆମରି ଦେଶକୁ ସ୍ୱାଧୀନ ଦେବା ପାଇଁ ବହୁତ ସଂଘର୍ଷ କରିଛନ୍ତି, ଦେଶଟାକୁ ସ୍ୱାଧୀନ କରିଲେ। କିନ୍ତୁ ପ୍ରଭୁପାଦ କ'ଣ କଲେ, ଏ ଦେଶ ନୁହେଁ ସାରା ପୃଥିବୀର ଜନମାନସ, ଖାଲି ପୃଥିବୀର ଜନମାନସ ମାନସ ନୁହେଁ, ପୃଥିବୀରେ ଯେତେ ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ଲତା ଗୁଳ୍ମ ଆଦି ଯେତେ ସବୁ ଜୀବ ଅଛନ୍ତି, ଶରୀର ଅଛନ୍ତି, ଏ ସମସ୍ତଙ୍କର ସ୍ୱାଧୀନ, ସମସ୍ତେ ଏ ଶରୀର ଭିତରୁ ଉଦ୍ଧାର ହୋଇ ନିଜ ସ୍ୱରୂପରେ ଭଗବାନଙ୍କ ଧାମକୁ ଯିବା, ଉଦ୍ଧାର ଭଗବତ ପ୍ରାପ୍ତି ହେବା, ଏଇ ଶିକ୍ଷା ସେ ଜଗତରେ ଦେଲେ, ଆତ୍ମାର କଥା କହିଦେଲେ ପ୍ରଭୁପାଦ, ମାନେ ହରିନାମ ଶିକ୍ଷା ଦେଲେ ଜଗତରେ। ହରିନାମ କଲେ କ'ଣ ହେଲା, ସାରା ଜଗତ ଉଦ୍ଧାର ହେଉଛି ନା, ସାରା ପୃଥିବୀର ସମସ୍ତଙ୍କୁ ଉଦ୍ଧାର କରି ସ୍ୱାଧୀନ କରିବା ପାଇଁ, କାରଣ ଆମେ ଶରୀର ତ ପରାଧୀନ ହୋଇକି ଅଛି ନା, ଆମମାନେ ଏଇ ଶରୀର ରକ୍ଷା କରିବା ପାଇଁ ଉଦ୍ଧାର ହେବା ପାଇଁ ସେ ଆମକୁ ଆତ୍ମାର କଥା କହିଲେ। ଏଥିପାଇଁ ମହାତ୍ମାମାନେ ବିଶ୍ୱ ପାଳନ ଆଦି ଗୌଣ ବିଚାର ବା ବିଶ୍ୱ ଦର୍ଶନ ଆଦି ଗୌଣ ବିଚାରରେ ବିଚାର ଦ୍ୱାରା ଭକ୍ତି ଯୋଗରୁ ପରିହୃଷ୍ଟ ହୁଅନ୍ତିନି, ବରଂ ସେମାନେ କଡ଼ାକଡ଼ି ଭକ୍ତି ପାଳନ କରନ୍ତି। ଅବଶ୍ୟ ଏଇଆ ସତ୍ୟ, ସେମାନେ ଯଦି ଠିକ୍ ଭଜନ କର ମହାତ୍ମା ଯେଉଁ ଭଜନ କରୁଛନ୍ତି, ତାଙ୍କରି ଦ୍ୱାରା ହିଁ ଆମମାନେ ସାରା ସଂସାର ରକ୍ଷା ହେଉଛି, ଆଜି ସାରା ସଂସାର ସୁରକ୍ଷିତ, ଆଜି ଧର୍ମ ଯାଜନ କରୁଛ, କିଛି ଧର୍ମାତ୍ମା ଅଛନ୍ତି ମହତ୍ପୁରୁଷ ରହିଛନ୍ତି, ସେମାନେ ତାଙ୍କର ନିଜ ନିଜର ଠିକ୍ ଠିକ୍ ଯାଜନ କରୁଛନ୍ତି ଆଧ୍ୟାତ୍ମିକ ଅନୁଶୀଳନ, ସେଥିପାଇଁ ଆଜି ଆମର ଭୂଖଣ୍ଡ ଆମର ଦେଶ ଆଜି ସୁରକ୍ଷିତ ବା ସବୁକିଛି ଭଲ ଠିକ୍ ଚାଲିଛି। ଏ ପରିବାର ହଉ, ଅନୁଷ୍ଠାନ ହଉ, ସଂସ୍ଥା ହଉ, ଗାଁ ହଉ, ସମାଜ ହଉ, ରାଷ୍ଟ୍ର ହଉ, ସଭ୍ୟତା ହଉ, ଯଦି କିଛି ଭଜନ ଯଦି କରନ୍ତି ଭଗବାନ ନିଷ୍କପଟ ଭାବରେ, ସେମାନଙ୍କର ଯୋଗୁଁ ହିଁ
ये समाज संस्था अनुष्ठान परिवार सुखस्थिति था। यदि भगवत सेवा भगवत चिंतन भगवत अनुशीलन यदि बंद हो देखिए सही पृथ्वी रसातलगामी हो विशेषकर धर्म ही आगे आधार धरती आधार कर रखी यार आधार हो धरती आर आधार हो टूल पृथ्वी की धारण कर धर्म ही कह धर्म ने धार ही धारण करे इतिपे महात्मा मान को जोग ही ऐसा हुए परीक्षित माँ जितने आवेश क्रोधर आवेश तृष्णा द्वारा क्रोधान्वित समीक ऋषि बेकरे सर्पमाला मान गुड़े मूर्त सर्प को वरणमाला सदृश तापर से पश्चाताप कर बड़ महात्मा ये भजन कर चरणाशित आम रहा दरकार राजा ये एकांग चक्रवर्ती सम्राट ये किंतु मु चंडाल कली कौन यही बड़ भूल है अपराध हो से अनुतप्त होते सी पूर्व काल देखा जो ऋषि मैंने सब जंगल रोते आश्रम करते वशिष्ठ विश्वामित्र अंगिराज जिते सब महर्षि जिते सब रही मैंने आश्रम जंगल भितर आश्रम कर रही कि राजा मैंने राजगादी बस राज्य शासन करते कि जदि किसी आसे विपद आसे कि समस्या समाधान करने बा किसी सत् परामर्श नापाई बारंबार आसती गुरुकूल को आसती से सत मानक ऋषि मानक चरण सीत ही सदउपदेश ग्रहण कर राज्य को शासन करते कह अर्थ होगा ये भारत वर्ष ऋषि मुनि मान वर्ष ये साधु सत मान भूमि ये एम भजन कीर्तन मध्यम ही एम जो भगवत चिंतन मध्यम ही देश सुरक्षित ये सत्य ये पूर्वकाल राजन वर्ग सेमती थे ए भी जो मैंने रही से पूरा सदाचार संपन्न महात्मा जाने से ही प्रकार स्थित रोचान्ति आध्यात्मिक को आधार करी तेणु महात्मा मैंने यु विषय चिंतन करते जाने भगवान को चिंतन करती चिंतन द्वारा जगतर कल्याण हो जाए कि प्रचेषा करती निजर भजन रुच्युत हाँ जहाँ नित्य विशुद्ध ज्ञान सविस्तृत वैराग्य विज्ञान युक्त श्री उद्धव से सनातन धर्म श्रवण इच्छु हेलन जोटा कि विशुद्ध ज्ञान कहगला जोटा कि नित्य कह नित्य विशुद्ध ज्ञान बा सुविस्तृत वैराग्य विज्ञान युक्त वैराग्य अनुभव युक्त अनुभव ज्ञान युक्त जो सनातन धर्म से सनातन धर्म श्रवण करने इच्छा कले सनातन धर्म ने भागवत धर्म जहाँ भी हो एका कथा जीवर धर्म जोटा विशुद्ध कह से मल ना सनातन शब्द अर्थ हूँ अत्यंत प्राचीन भगवान होंगे सनातन पुरुष जेहेतु से नित्य तेणु तक प्रणीत धर्म भी सनातन नित्य जगत छतुपुटा धर्म बाहरी पड़ी ये धर्म नित्य नुहे ये सब नैमित्तिक धर्म या नित्य धर्म कहुन शरीरटा जन्म होगा गोटे ब्राह्मण कूल जन्म होगा से ब्राह्मण धर्म पालन कला शूद्र कूल जन्म होगा शूद्र धर्म पालन कला तेणु ये धर्म सब नैमित्तिक कह नित्य नुहे सब कि आत्मार धर्म नित्य कह आत्मार कौन सी जाति नुहे आत्मार कौन सी लिंग नुहे आत्मार कौन सी बयस नुहे आत्मा काल अति तेणु आत्मार धर्म ही सनातन धर्म ताको कहला आम जैव धर्म भागवत धर्म तेणु बाकी जगत जे सब धर्म जैसे स्वामी अच्छा बोली स्त्री स्वामी सेवा कर स्वामी जब मरीजे से धर्मटा बंद होगा से जगत जिते प्रकार सब धर्म रही सब नैमित्तिक निमित्तार्थे जड़े अच्छे बोली करुचे कि सबदिन रुहत कि सबदिन अच्छा ठाकुरजी अच्छा ठाकुरजी सेवा है नित्य धर्म ठाकुरजी प्रसन्नता कराला नित्य धर्म तांकरी सुख विधान पर चेष्टा करा नित्य वृत्ति कहला ये हूँ आत्मार धर्म संजो कनेक्शन आ शरीर समाज सहित संपर्णीभुक्त तेणु शरीर जहाँ करा शरीर रुए ना जाओ जो मान कर रे कि आत्मार संबंध भगवान सहित परमात्मा सहित तेणु आत्मार धर्म हूँ सनातन धर्म से विषय शुणापी इच्छा प्रकाश कले कि उद्धव जी तेणुक से कहला आप
সেই কথা কুহন্তু মহারাজ। মহাত্মা মানে যে অনুসন্ধান করছন্তি আপনকর ভক্তি যোগ তাকে বর্ণনা করন্তু। এই যে ভক্তি যোগ শ্রেষ্ঠ কোহাগলা, জগতের যেতে তপস্যা আছে, দান আছে, দক্ষিণা আছে, তীর্থ পর্যটন আছে, বিভিন্ন প্রকার কুচ্ছ্র সাধনা আছে, স্বাধ্যায় আছে, এইসব অতি তুচ্ছ, অকিঞ্চিত কর ভগবানকর ভজন পাখে। হরিভজন হরি সেবা সর্বোপরি কোহাগলা, বাকি তার সব তল তল পাহাচ কোহাযাইছে। যদি হরিনামকে জন যদি আশ্রয় করছেন, হরিভজন যদি করছেন, বুঝিয়া পড়ে সেই চতুর, সেই বুদ্ধিমান, সেমানে উদ্ধার হুঁতে, সেমানে কৃষ্ণ প্রেম প্রাপ্ত হতে, বাকি সমস্তে এই জগৎ ভিতরে পড়ি গিয়ে থাকে, পাহাচ পাহাচে অটকি অটকি রুহতি, মানে লটকি কেন, ভক্তি দ্বারা হি ভগবানকে বশীভূত করে পারিয়া, ভক্তি হি ভগবানকে আকর্ষণ করিব, ভক্তি হি আত্মার নিত্য বৃত্তি কোহাগলা, ভক্তি হি ভগবত বস্তু সহিত সম্বন্ধ কোহাযাইছে, বাকি জগতের সব অকিঞ্চিত কর, সেসব অল্প অল্প সুখ দিয়ে অল্প বিচার সু, তেমন কালি শুনিয়া। শ্রী রাধে, কর্ম ডর লাগিও তো, একা যাইপারে ডর লাগিও তো, যাইপারে দেয়ার ইন্টারপ্রিটেশন রং, দ্যাট ইজ নট অথেন্টিক ইন্টারপ্রিটেশন। হিন্দু হিন্দু মুসলিম খ্রিস্টান কিছু নেই, এসব ম্যান মেড, সনাতন আমি সমস্তে সনাতন, ভগবানকর অংশ আত্মা হচ্ছে সনাতন, শরীরটা গোটে ধর্ম কৌছি, শরীরটা তো পরিবর্তনশীল না, কম আমেরিকার জন্ম হলে খ্রিস্টান হয়ে যা, ভারতের জন্ম হলে হিন্দু হয়ে যা, পাকিস্তানের জন্ম হলে মুসলমান হয়ে যা, এই শরীর জুড়ে জন্ম হলে তাও সেই ধর্ম কোহাচ্ছে, কিন্তু আত্মা আত্মাকে আমেরিকা কোহা যায় না, পাকিস্তান কোহা যায় না, ইন্ডিয়া কোহা যাব, কারণ আত্মার ধর্ম সনাতন। হ্যাঁ, ধর্ম সৃষ্টি করা যাইছে, কিছু কিছু জীবর কল্যাণ পাই করা যাইছে, সব ধর্মের কিছু না কিছু নিয়ম রয়েছে, মুসলিম ধর্ম হুঁতু, খ্রিস্টান ধর্ম হুঁতু, আমার হিন্দু ধর্ম হুঁতু, সবুজের ভালো ভালো জীবন মানুষগুলি শৃঙ্খলিত জীবনযাপন করা কিছু নিয়ম রাখা যাইছে, এর পজিটিভ সব রয়েছে, কিন্তু বিচার কলে সারা সমাজের সবু জীব মানে খালি মানুষ বলে কোয়া যায় নি, পশুপক্ষী সে ধর্ম রয়েছে, সে ভগবান ভজন করে পে, সেবা করে পে, ফুলটা ফুটছে, ফুলটা ভগবান সেবার লাগল, তার কল্যাণ হয়ে গেল। শ্রী রাধে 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 গোবিন্দ গোবিন্দ রাধে, রাধে রাধে গোবিন্দ গোবিন্দ রাধে, রাধে রাধে গোবিন্দ গোবিন্দ রাধে, গোবিন্দ রাধে গোপাল রাধে, গোবিন্দ রাধে রাধে গোপাল রাধে, রাধে রাধে গোবিন্দ রাধে, রাধে রাধে গোবিন্দ রাধে, গোবিন্দ রাধে গোপাল।
भानुगढ़ भामिनी
राधे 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 बिलासगढ़ बिलासिनी राधे राधे मानगढ़ माननी राधे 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 निकुंज बिहारी निज राधे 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 निकुंज बिहारी निज राधे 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 निवृत निकुंज रानी राधे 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 हरे कृष्ण हरे कृष्ण कृष्ण हरे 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 राम हरे राम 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 हरे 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 कृष्ण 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 हरे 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 राम हरे राम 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 हरे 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 कृष्ण हरे राम हरे राम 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 हरे हरे माधव माधव कुंज बिहारी माधव बिहारी राधा माधव सरकार जी राधा कुंज बिहारी लाल जी तदि पिता ते संध्या पाठ के दिन जी श्रीमद भागवत महापुराण चतुर्थ पारण जी बाद में शुद्ध कृष्ण परिकीत मां जी बलदेव विद्या विष्णु पट सिद्धर स्वामी जी जय विष्णुपाद गुरुदेव पति पावन परमेश्वर आचार्य ज्येष्ठ सदस्य भक्ति परिश महाराज जी जगत विष्णु भक्ति सिद्धांत सत्य सिंह प्रभुपाद जी जय रूप सनातन भट्ट रघुनाथ जी गोपाल भट्ट दास श्री सिमृंदी जी सभानंद परिक स्पष्ट प्रभुपाद पृष्ठ नमाचार्य श्री हृदय श्री जी श्री राधा निवास।